ବୃନ୍ଦାବନର ଜଣେ ବୈଷ୍ଣବ ସାଧକଙ୍କର କଥା ମନେ ପଡ଼ିଗଲା। ସେ କହୁଥିଲେ, ବିଷ୍ଣୁଙ୍କର ସ୍ୱରୂପ ଶକ୍ତିକୁ କୁହାଯାଏ ପରାଶକ୍ତି। ଏଇ ଅନ୍ତରଙ୍ଗ ଶକ୍ତି ସତ୍ ସଙ୍ଗେ ସନ୍ଧିନୀ, ଚିତ୍ ସଙ୍ଗେ ସମ୍ବିତ ଏବଂ ଆନନ୍ଦ ସଙ୍ଗେ ହ୍ଲାଦିନୀ। ଜୀବଶକ୍ତି ବା କ୍ଷେତ୍ରଜ୍ଞ ଶକ୍ତି ତଟସ୍ଥା, ତାର ତୃତୀୟ ଶକ୍ତି ହେଲା ଅବିଦ୍ୟା ବା ମାୟା। ଏଇ ତିନି ଶକ୍ତିର ପ୍ରଧାନ ହେଲା ହ୍ଲାଦିନୀ ଶକ୍ତି। ହ୍ଲାଦିନୀ ଶକ୍ତି ରୂପେ ଯେଉଁମାନେ ଭଗବାନଙ୍କୁ ଆଲିଙ୍ଗନ କରନ୍ତି ସେମାନେ ହେଲେ ଗୋପୀ। ଶ୍ରୀ ରାଧିକା ହେଉଛନ୍ତି ଗୋପୀଶ୍ୱରୀ। ସଙ୍ଗିନୀ ଶକ୍ତିର ସାର ଅଂଶ ଶୁଦ୍ଧ ତତ୍ତ୍ୱ, ଏଥିରେ ଭଗବାନଙ୍କର ସତ୍ତା ବିରାଜମାନ କରେ। ପାତ୍ସଲ୍ୟ ଭାବ ଯେପରି ଯଶୋଦା ଓ ଶ୍ରୀକୃଷ୍ଣଙ୍କର ଭାବ। ସମ୍ବିତ ଶକ୍ତି ହେଲା ଭଗବାନଙ୍କର ଭଗବତ ଜ୍ଞାନ। ହ୍ଲାଦିନୀ ଶକ୍ତିର ସାର ହେଲା ପ୍ରେମ ଓ ଭାବ। ଭାବର ପରାକାଷ୍ଠାରେ ମହାଭାବ। ହ୍ଲାଦିନୀ ଶକ୍ତି କୃଷ୍ଣରେ ଅର୍ପିତ ହେଲେ ବିଶ୍ୱ ଆନନ୍ଦରସରେ ଆପ୍ଲୁତ ହୁଏ, ଜଗତରେ ଆନନ୍ଦର ଧାରା ପ୍ରବାହିତ ହୁଏ। ରାସ ସମୟରେ ହ୍ଲାଦିନୀ ଶକ୍ତି ସଂଘର୍ଷରେ ଯେଉଁ ଆନନ୍ଦ ଉତ୍ପନ୍ନ ହୁଏ, ସେହି ଆନନ୍ଦରେ ଧରାଭାର ଅପନୋଦିତ ହୋଇଥିଲା ଏବଂ ଜୀବର ହୋଇଥିଲା ଊର୍ଦ୍ଧ୍ୱଗତି। ଯେଉଁଦିନ ରାସ ଅନୁଷ୍ଠିତ ହୋଇଥିଲା ସେଦିନ ଅଖଣ୍ଡ ଆନନ୍ଦ ଧାମ ପୃଥିବୀରେ ପ୍ରଚାରିତ ହୋଇଥିଲା। ମହାତ୍ମା ଟିକିଏ ହସି କହିଲେ, ତୁମର ମନେ ପଡ଼ୁଛି? କହିଲି, ହଁ ମହାରାଜ। ଗୁରୁଦେବ ମହାରାଜଙ୍କୁ କହିଲେ, ଆଉ ଟିକିଏ ଆଙ୍କୁ ବତେଇ ଦିଅନ୍ତୁ। ମହାତ୍ମା ଚକ୍ଷୁ ବନ୍ଦ କରି ଧୀରେ ଧୀରେ କହିଲେ, ରାଧାରାଣୀ ଓ କୃଷ୍ଣଙ୍କର ତତ୍ତ୍ୱ ଖୁବ୍ ଶକ୍ତ, ବୁଝିଲ? ମନ ଯଦି ଏକାଗ୍ର ହୁଏ ତେବେ ସାଧକ ଗୋକୁଳରୁ ବୃନ୍ଦାବନ ଯିବାକୁ ଯୋଗ୍ୟତା ଅର୍ଜନ କରେ। ବୃନ୍ଦାର ଅନ୍ୟ ଏକ ଅର୍ଥ ହେଲା ରାଧା। ବୃନ୍ଦାବନ ହେଲା ରାସେଶ୍ୱରୀ ରାଧାଙ୍କର ରାଜ୍ୟ। ସେଠାରେ କୃଷ୍ଣ ରାସ ବିହାରୀ। ସେ ହ୍ଲାଦିନୀ ଶକ୍ତି ଶ୍ରୀରାଧାଙ୍କ ସଙ୍ଗେ ନିତ୍ୟ ବିହାର କରନ୍ତି। ବୃନ୍ଦାବନରେ ପୂର୍ଣ୍ଣ ରସ, ପୂର୍ଣ୍ଣ ଆନନ୍ଦ। ସହଜ ପ୍ରେମ ହେଲା ବ୍ରଜଭାବ। ବ୍ରଜଭାବ ଉଦୟ ହେଲେ ସାଧକ ବୃନ୍ଦାବନ ଦର୍ଶନର ଅଧିକାରୀ ହୁଏ। କିନ୍ତୁ ସେଠି ପହଞ୍ଚିଗଲା ବୋଲି ରାସଲୀଳା ଦର୍ଶନର ଅଧିକାରୀ ହୁଏ ନା। ଅନେକ ରିପୁର ଧ୍ୱଂସ ଦରକାର। ମୋ ଦିଗକୁ ଅନେଇ କହିଲେ, ବେଟା, ତୁମର କେତୋଟି ରିପୁ ଧ୍ୱଂସ ହେଲାଣି? ମୋର ତତ୍କ୍ଷଣାତ୍ ବିନୀତ ଉତ୍ତର ଥିଲା, ଗୋଟିଏ ବି ନୁହେଁ। ହସି ହସି କହିଲେ, ସତ କଥା କହିଲ ବୋଲି ଖୁସି ହେଲି। ମୁଁ ମହାତ୍ମାଙ୍କର ପାଦ ଯୁଗଳକୁ ଧରି ପକାଇଲି। ଶରୀର ଭିତରେ ଗୋଟେ ବିଦ୍ୟୁତ୍ ତରଙ୍ଗ ପ୍ରବାହିତ ହେଲା। ମନେ ହେଲା ଯେପରି ମୁଁ ଆଉ ଶରୀରରେ ନାହିଁ। ବାହ୍ୟିକ ଚେତନା ଧୀରେ ଧୀରେ ଲୋପ ପାଇଯାଉଥାଏ। ସମ୍ବିତ ଫେରି ପାଇ ଦେଖିଲି ଚତୁର୍ଦ୍ଦିଗରେ କେବଳ ତୁଷାର ଆଉ ତୁଷାର। ଗୁରୁଦେବ ମୋ ଦେହର ଯତ୍ନ ନେଉଥାନ୍ତି। ସେହି ମହାତ୍ମା ଗୋଟିଏ ଉଚ୍ଚ ଆସନ ଉପରେ ବସିଥାନ୍ତି। ତାଙ୍କ ଅଙ୍ଗରୁ ଦିବ୍ୟଜ୍ୟୋତି ବାହାରୁଥାଏ, ସୂର୍ଯ୍ୟାଲୋକ ଦେଖିବାକୁ ମିଳୁନଥାଏ। କୌଣସି ଦୀପର ଆଲୁଅ ନୁହେଁ, ଅଥଚ ଗୋଟାଏ ସ୍ନିଗ୍ଧ ଜ୍ୟୋତିରେ ସବୁକିଛି ପରିଷ୍କାର ଦିଶୁଥାଏ। କେଉଁଠାକୁ ଆସିଲୁ ବୋଲି ଜିଜ୍ଞାସା କରିବାକୁ ଯାଉଥାଏ, ଗୁରୁଦେବ ଇଙ୍ଗିତରେ କଥା କହିବା ପାଇଁ ମନା କଲେ। ଦେହକୁ ଚିମୁଟି ପରୀକ୍ଷା କଲି, ଚେତା ଅଛି କି ନାହିଁ। ଶୁଣିବାକୁ ପାଇଲି ମଧୁର କଣ୍ଠରେ ଉଚ୍ଚାରିତ ସଙ୍ଗୀତର ଲହର। କେଉଁ ଗାନ ବୁଝି ହେଉନଥାଏ, ସଂସ୍କୃତ ବୋଲି ମନେ ହେଲା। ଏପରି ସମୟରେ ଜଣେ ଦିବ୍ୟଜ୍ୟୋତି ସମ୍ପନ୍ନ ଯୁବକ ଉପସ୍ଥିତ ହେଲେ। ଗୁରୁଦେବଙ୍କ ସଙ୍ଗେ ତାଙ୍କର ବେଶ ଯୋଗାଯୋଗ ଥିବା ପରି ଜଣାପଡ଼ୁଥାଏ। ଦୁଇଜଣ ମୋର ଦୁର୍ବୋଧ୍ୟ ଭାଷାରେ କଥାବାର୍ତ୍ତା ହେଉଥାନ୍ତି। ମହାତ୍ମା ସେହି ଯୁବକଙ୍କୁ କହିଲେ, ଆନନ୍ଦ, ଏ ବାବୁଙ୍କୁ ନେଇଯାଅ, କିଛି ଦେଖାଅ, କିଛି ଖାଇବାକୁ ଦିଅ। ଗୁରୁଦେବଙ୍କ ନିର୍ଦ୍ଦେଶରେ ମୁଁ ଏବଂ ଆନନ୍ଦ ବାହାରି ଆସିଲୁ। ଆନନ୍ଦ ମୋର ହାତ ଧରି ଚାଲିଥାନ୍ତି, ପଥ ଚଲାର କଷ୍ଟ ଲାଗୁନଥାଏ। ଜିଜ୍ଞାସା କଲି, ଏ ସ୍ଥାନର ନାଁ କ'ଣ? ହସିକରି ଜବାବ ଦେଲେ ଆନନ୍ଦ। କହିଲେ, ଶୁଣିଲେ ବିଶ୍ୱାସ କରିବ ନାହିଁ, ତେଣୁ କହିବିନି। ତେବେ ଏତିକି ଜାଣିଥାଅ, ହିମାଳୟ ମଧ୍ୟରେ ଏହା ଏକ ଅତ୍ୟନ୍ତ ପବିତ୍ର ସ୍ଥାନ। ସାଧାରଣ ମଣିଷ ଏଠାକୁ ଆସିପାରିବ ନାହିଁ।
ତୁମର ଗୁରୁ ଓ ମହାତ୍ମା ଉଭୟଙ୍କର କୃପା ଯୋଗୁଁ ତୁମେ ଏଠାକୁ ଅଶୁଦ୍ଧ ଦେହ ନେଇ ମଧ୍ୟ ଆସିପାରିଛ। ଚାଲ ତୁମକୁ ଗୋମୁଖ ଦେଖାଇଦେବି। ଭାରତରେ ଅନେକ ଫୁଟାଣି ମାରନ୍ତି ଗୋମୁଖ ଦେଖି ଆସିଛନ୍ତି ବୋଲି, ମାତ୍ର ସେଇଟା ଅସଲ ଗୋମୁଖ ନୁହେଁ। ଆମେମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ଉପସ୍ଥିତ ହେଲୁ, ଦେଖିଲି ସତକୁ ସତ ଗୋରୁ ମୁହଁ ପରି ଗୋଟିଏ ଅଂଶ, ସେଥିରୁ ତୁଷାରଧାରା ସଶବ୍ଦରେ ଝରି ଆସୁଛି। କହିଲେ, ଏ ହେଉଛି ସ୍ୱର୍ଗର ମନ୍ଦାକିନୀ। ଜିଜ୍ଞାସା କଲି, ସ୍ୱର୍ଗ କେଉଁଠି? ସଶବ୍ଦ ହସିକରି ଆନନ୍ଦ କହିଲେ, ନିଜକୁ ଜାଣିବାକୁ ହେବ, ଏଥର ଚାଲ ଆଉ ଗୋଟେ ସ୍ଥାନ ଦେଖିବା। ଯିବା ପୂର୍ବରୁ ସେ ଗୋଟେ ଫଳ ଖାଇବାକୁ ଦେଲେ, କି ଅପୂର୍ବ ତାର ସ୍ୱାଦ। ଖାଇବା ସଙ୍ଗେ ସଙ୍ଗେ ଶରୀରର ଗତିବେଗ ସୃଷ୍ଟି ହେଲା। କିଛି କ୍ଷଣ ପୂର୍ବର କ୍ଷୁଧା ତୃଷା ମୁହୂର୍ତ୍ତକ ମଧ୍ୟରେ ଚାଲିଗଲା। ମୋର ଅବସ୍ଥାକୁ ସେ ଠଉରେଇ ପାରିଲେ, କହିଲେ, ଆଉ କିଛି ବାଟ ଯିବା। ଚାରିଦିଗରେ ବୃକ୍ଷ ଉଦ୍ୟାନର ସମାହାର, ଖରସ୍ରୋତା ପାଖ ଦେଇ ବହିଯାଉଥାଏ, ଗୋଟିଏ ଆଶ୍ରମ, ମନ ପୁରି ଉଠିଥାଏ। ଆଗେଇ ଚାଲିଛୁ କିନ୍ତୁ ପଥ ସରୁ ନାହିଁ। ନୂପୁରର ନିକୋଣ ଓ ସଙ୍ଗୀତର ଅପୂର୍ବ ଲହରୀ ଶୁଣିବାକୁ ମିଳୁଥାଏ। ସଙ୍ଗୀତ ମୋର ଖୁବ୍ ପ୍ରିୟ, କିନ୍ତୁ ଏ ସଙ୍ଗୀତ ଯେପରି ଭାବରେ ମୋର ମନ ଓ ପ୍ରାଣକୁ ଆଚ୍ଛନ୍ନ କରୁଥିଲା ତାହା ଭାଷାରେ ବ୍ୟକ୍ତ କରିପାରିବି ନାହିଁ। ଆନନ୍ଦ କହିଲେ, ଆଉ ତୁମକୁ ନେଇ ହେବ ନାହିଁ। ମୁଁ ବଡ଼ ଦୁଃଖରେ କହିଲି, କାହିଁକି? ଆପଣ ତ ସାଙ୍ଗରେ ଅଛନ୍ତି। ସେ ଉତ୍ତର ଦେଲେ, କିଛି ମନେ କରିବ ନାହିଁ, ତୁମ ଭିତରେ କାମ ଭାବ ଅଛି, ପାର୍ଥିବ କାମ, ତା ହାତରୁ ନିସ୍ତାର ପାଇବା ବଡ଼ କଠିନ। ଏପରିକି ଯେଉଁ କଠୋର ତପସ୍ୱୀ ମୁକ୍ତିକାମୀ ଲୋକ ସେମାନେ ମଧ୍ୟ ଏଇ କାମର ପ୍ରଭାବରୁ ମୁକ୍ତ ହୋଇପାରିନାହାନ୍ତି। ଏଠାରେ ଅପାର୍ଥିବ ଲୀଳା ସମ୍ପନ୍ନ ହେଉଛି। ତୁମେ ସାଧାରଣ ପୃଥିବୀରୁ ଆସିଛ, ତାଙ୍କର କୃପା ନହେଲେ ସେଠାକୁ ଯାଇପାରିବ ନାହିଁ। ମୁଁ ମଧ୍ୟ ସବୁ ସମୟରେ ଯାଇପାରେ ନା, କିନ୍ତୁ ସେ ସ୍ଥାନଟା ପାଖରେ ନୁହେଁ, ଅନେକ ଉଚ୍ଚରେ। ଏଠି ଯାହା ଦେଖୁଛ ବା ଶୁଣୁଛ ତାହା ସେଠାକାର ପ୍ରତିଫଳନ ମାତ୍ର। ମହାତ୍ମାଙ୍କ ଇଚ୍ଛାରେ ତୁମେ ଏଠିକୁ ଆସିପାରିଛ। ଏକମାତ୍ର ଶ୍ରୀକୃଷ୍ଣଙ୍କର ପାଦପଦ୍ମରେ ଯିଏ ନିଜକୁ ସମର୍ପଣ କରେ ସେ ଏ ସ୍ଥାନକୁ ଯାଇପାରେ। ଏଠାରେ ଜୀବ ସଙ୍ଗରେ ଜୀବର ସମ୍ବନ୍ଧ ସ୍ଥିତିହୀନ, ଜୀବ ଚୈତନ୍ୟରେ ନିମଜ୍ଜିତ, ଭେଦଭାବ ବିସ୍ମୃତ, ଜୀବ କଣ୍ଠରୁ ନିତ୍ୟ ରସଧାରା ନିଃସୃତ। ଶ୍ରୀରାଧା ପରା ପ୍ରକୃତି, ପ୍ରକୃତି ପୁରୁଷର ମିଳନ ରସରେ ଆତ୍ମାକୁ ମିଳାଇ ନପାରିଲେ କାମ ଯାଏ ନା। ପ୍ରକୃତିକୁ ନେଇ ତ କାମ, ପ୍ରକୃତିର ପରିଣାମରୁ ଆମର କାମ୍ୟ ପଦାର୍ଥ ଆସେ, ଚୈତନ୍ୟ ପୁରୁଷ ଓ ଚିତ୍ ଶକ୍ତିର ସମ୍ଭୋଗ ନେଇ ରାସ, ତାର ସେହି ରାସ ରସ ଉପଭୋଗ କରିବା ହିଁ ରାସଲୀଳା। ତମେ ଜାଣିଛ, ରମଣ ଇଚ୍ଛା ହେଉଛି ସହଜ ଭାବ, ଏ ହେଲା ସୁଖର ପୂର୍ବରାଗ, ଏ ରମଣ ଇନ୍ଦ୍ରିୟାତୀତ, ମୂଳହୀନ ମୂଳ ପ୍ରକୃତି ଅନାଦି ପୁରୁଷର ଆଉ ଇନ୍ଦ୍ରିୟ ବା କ'ଣ? ଏ ହେଉଛି ପ୍ରାଣ ଆଉ ଭାବର ମିଳନ, ପ୍ରାଣ ଆଉ ଭାବ ନେଇ ତ ପ୍ରେମ, ଇନ୍ଦ୍ରିୟ ପ୍ରତି ହେଲା କାମ। ତୁମେ ସାଧାରଣ ମନୁଷ୍ୟଗଣ ପ୍ରେମ ଆଶାରେ କାମର ସେବା କରି କରି ଚାଲିଛ, ଏଥିରେ ଜୀବଜଗତ ଦଗ୍ଧ। ଶ୍ରୀକୃଷ୍ଣଙ୍କର ରମଣ ଇଚ୍ଛା ହେଲା ଅପ୍ରାକୃତ ପ୍ରେମ, ଶ୍ରୀମତୀ ରାଧିକା ସେହି ପ୍ରେମର ବୀଜସ୍ୱରୂପା। ଲାଦିନୀ ଶକ୍ତି ସଙ୍ଗେ ରାସଲୀଳା ରଚନା କରି କାମଜୟ ହୋଇଥିଲା। ମନେରଖ, ଜାଗତିକ ଜୀବର କାମ ବିଷ ନାଶ ପାଇଁ ହିଁ ରାସଲୀଳା ଉଦ୍ଦିଷ୍ଟ। ଆନନ୍ଦଙ୍କର କଥା ମୁଁ କିଛି ବୁଝିପାରୁନଥାଏ, କିନ୍ତୁ ତାଙ୍କ କଥାର ପ୍ରତ୍ୟେକଟି ଶବ୍ଦ ମୋର ପ୍ରାଣରେ ଉଦ୍ଭାସିତ ହେଉଥାଏ। ମନ ଭିତରେ ତୀବ୍ର ଆନନ୍ଦ ଉଦ୍ଭବ ହେଲା, ପୁନଶ୍ଚ ଚେତନା ହରାଇଲି।
କିଛି ସମୟ ବାଦ ଚକ୍ଷୁ ମିଳି ଦେଖିଲି ଆନନ୍ଦ ଅନାଇ ରହିଛନ୍ତି। ସଦୟ କଣ୍ଠରେ ପଚାରିଲେ ତୁମର କ'ଣ ହେଲା? ଉତ୍ତର ଦେଇପାରିଲେ ନାହିଁ। ସ୍ୱୟଂ କହିଲେ, ଏଠାକାର ସତ୍ତ୍ୱ ପରମାଣୁ ତୁମକୁ ଆବିଷ୍ଟ କରି ରଖିଥିଲା। ତୁମର ଦେହ ଏପର୍ଯ୍ୟନ୍ତ ଉପଯୁକ୍ତ ହୋଇପାରୁନି, ସେଇଥିପାଇଁ ଚେତନା ହରାଇଲ। ଆଉ ନୁହେଁ, ଏଥର ଚାଲ, ଦେଖିପାରୁଛି ପୃଥିବୀର ମାୟିକ ବନ୍ଧନ ତୁମକୁ ଆକର୍ଷଣ କରୁଛି। ଏଥିରେ ଭେଦଜ୍ଞାନ ଆସିବା ଫଳରେ ଏ ସ୍ଥାନ କଳୁଷିତ ହେବ। ବୈକୁଣ୍ଠର ନିମ୍ନରେ ମାୟାର ସ୍ଥାନ, ତାହାର ହିଁ ସେଠାରେ ଅଧିକାର। ବୈକୁଣ୍ଠର ଉର୍ଦ୍ଧ୍ୱରେ ଗୋଲକରେ ବିଷ୍ଣୁ ମାୟା ଓ ଯୋଗମାୟା ବିରାଜମାନ କରୁଛନ୍ତି। ଜଳଚର ଜୀବଙ୍କ ପ୍ରକୃତି ଦେଖିଛ? ସ୍ଥଳକୁ ଆସିଲେ କିପରି ସେମାନେ ଅପ୍ରକୃତିସ୍ଥ ହୁଅନ୍ତି, ସେହିପରି ମାୟିକ ଜୀବର ଲୋକେ ଜୀବମାୟାଙ୍କର ଯୋଗମାୟାଙ୍କର ଜଗତକୁ ଆସିଲେ ଅପ୍ରକୃତିସ୍ଥ ହୋଇଯାଆନ୍ତି। ଆମର ସେ ଜ୍ଞାନ ସହଜରେ ଆସେନା। ପୁନଶ୍ଚ ମହାତ୍ମାଙ୍କ ପାଖକୁ ଆସିଗଲୁ। ଗୁରୁଦେବ କହିଲେ, ଏଥର ଚାଲ। ମହାତ୍ମା କହିଲେ, ଚାଲ ତୁମକୁ ଆଗେଇ ଦେଇ ଆସେ। ଆନନ୍ଦ କହିଲେ, ମୁଁ ପହଞ୍ଚାଇ ଦେଇ ଆସୁଛି। ଅନୁମତି ନେଇ ସେ ମୋ ହାତ ଧରି ଚାଲିଲେ। ଗୁରୁଦେବ ଆଗେ ଆଗେ କିଛି କ୍ଷଣ ଯିବା ପରେ ଆନନ୍ଦ କହିଲେ, ଏ ଦେଖ ଏଥର ଯାଇପାରିବ। ଚାହିଁ ଦେଇଥିଲେ ସେହି ପରିଚିତ ସ୍ଥାନ, ପଛକୁ ପରି ଧନ୍ୟବାଦ ଓ ପ୍ରଣାମ ଜଣାଇବାକୁ ଚାହିଁବାରୁ ଦେଖିଲେ କେହି ନାହାନ୍ତି। ମୁହୂର୍ତ୍ତକରେ ଅନ୍ତର୍ଧ୍ୟାନ, ଆଉ ଗୁରୁଦେବ ସାମ୍ନାରେ ଛିଡ଼ା ହୋଇ ହସୁଛନ୍ତି। କହିଲେ, ଆନନ୍ଦ ଚାଲିଗଲେଣି, ଏଥର ଚାଲ, ଆମେ ନିରାନନ୍ଦ ଭାବରେ ଟ୍ରେନ୍ରେ ଫେରିଯିବା। ଚାଲୁ ଚାଲୁ ଗୁରୁଦେବ କହିଲେ, ସ୍ଥୂଳ ମଧ୍ୟରେ ସୂକ୍ଷ୍ମ ଅଛି, ସୂକ୍ଷ୍ମର ଶକ୍ତି ପ୍ରଚଣ୍ଡ। ଭାବି ଦେଖ, ବୈଜ୍ଞାନିକଗଣ ସ୍ଥୂଳ ବସ୍ତୁରୁ ସୂକ୍ଷ୍ମକୁ ପାଇଛନ୍ତି। ପରମାଣୁ ଭିତରେ ଏକ ବିରାଟ ଶକ୍ତି ଲୁଚି ରହିଛି, ତାହାକୁ ବୈଜ୍ଞାନିକମାନେ ଖୋଜି ପାଇଛନ୍ତି। ସ୍ଥୂଳଟିକୁ ଆଗ ଜାଣିପାରିଛନ୍ତି ବୋଲି ତ ସୂକ୍ଷ୍ମକୁ ପାଇଛନ୍ତି। ସେହିପରି ବାହାରର ବୃନ୍ଦାବନ ହେଲା ସ୍ଥୂଳ ବୃନ୍ଦାବନ, ତା ଭିତରେ ରହିଛି ସୂକ୍ଷ୍ମ ବୃନ୍ଦାବନ। ଏ ଦେହ ଭିତରେ ତାକୁ ଖୋଜି ପାଇହେବ। ସ୍ଥୂଳ ଦେହରେ ଅଛି ଜୀବାତ୍ମା, ସୂକ୍ଷ୍ମ ଦେହରେ ଅଛନ୍ତି ପରମାତ୍ମା। ଦୁଇ ଏକତ୍ର ମିଶିଗଲେ ସୂକ୍ଷ୍ମ ବୃନ୍ଦାବନର ଭାବ ଜନ୍ମ ନେବ। ସେତେବେଳେ ଯାଇ ରାଧାକୃଷ୍ଣଙ୍କର ମିଳନ ନିଜ ଭିତରେ ଅନୁଭବ କରିହେବ। ମନ ହେଉଛି ଅସଲ, ମନର ପରିବର୍ତ୍ତନ ହେଲେ ଦେହର ଅଣୁପରମାଣୁରେ ବି ପରିବର୍ତ୍ତନ ହୁଏ। ତମେ ବେଳେବେଳେ ଖବରକାଗଜରେ ପଢ଼ ନା, ଝିଅ ପିଲାଟାଏ ପୁଅ ହୋଇଯାଇଛି, ଡାକ୍ତରୀ କାରଣ ଅଛି, ସେ କଥା ତମେ କହିବ, ସେ କଥା ମୁଁ ବି ମାନେ, କିନ୍ତୁ ଏ ଝିଅଟିର ପୁରୁଷ ହେବାର ଇଚ୍ଛା ଥିଲା। ଖୋଜ ଖବର ନେଲେ ଜାଣିପାରିବ, ଝିଅ ହୋଇ ଜନ୍ମ ହୋଇଥିଲେ ବି ତା ଭିତରେ ପୁରୁଷ ଭାବ ଥିଲା। ଦିନ ପରେ ଦିନ ଗଡ଼ି ଚାଲିଲା, ତା ଶରୀର ମଧ୍ୟସ୍ଥ ଅଣୁପରମାଣୁରେ ପରିବର୍ତ୍ତନ ଘଟିଲା। ନିଜ ଉପରେ ପ୍ରକୃତି ଭାବ ଆରୋପ କଲେ ସେହି ପ୍ରକାର ହୁଏ, ଯେପରି ରାମକୃଷ୍ଣଦେବ ରାଧା ଭାବରେ ଭାବିତ ହେଉ ହେଉ ସେପରି ହୋଇଗଲେ, ପୁଣି ଯେତେବେଳେ ମାତୃଭାବରେ ଭାବିତ ହେଲେ ରାଖଲ ମହାରାଜ ସ୍ତନ୍ୟପାନ କରିବା ପାଇଁ ତାଙ୍କ ନିକଟକୁ ଛୁଟି ଯାଇଥିଲେ, ଶ୍ରୀ ରାଧାକୃଷ୍ଣ ଭାବରେ ଭାବିତ ହେଲାବେଳେ କେତେବେଳେ ନିଜକୁ ରାଧା ବୋଲି ଭାବନ୍ତି ତ କେତେବେଳେ କୃଷ୍ଣ, ଆଉ ପୁଣି କେତେବେଳେ କାଳେ। ଏପରି ଭାବରେ ଆସେ ଦୈହିକ ପରିବର୍ତ୍ତନ, ତାହେଲେ ମାୟାର ଆକର୍ଷଣ କ୍ରମଶଃ କମି ଆସେ। ରାଧା ଏବଂ କୃଷ୍ଣ, ଶିବ ଓ କାଳୀ, ତାରା ବା ଦୁର୍ଗା, ଯାହା କହୁ ନା କାହିଁକି, ଯେତେବେଳେ ଏକ ହୋଇଯାଆନ୍ତି ସେତେବେଳେ ଏକେଶ୍ୱରବାଦ ଓ ଅଦ୍ୱୈତ ଭାବ ଆସେ। ଗୋଟିଏରୁ ଦୁଇ, ଦୁଇରୁ ବହୁ, ଏମିତି ତ ସୃଷ୍ଟି। ମୁଁ ପଚାରିଲି, ମାୟା କାହାର? ଉତ୍ତର ମିଳିଲା, ମାୟା ହେଉଛି ମାଆଙ୍କର। ସେଇ ମାୟା କାଟିବା ପାଇଁ ଅନେକ ନାନା ରକମର ପଥ ବାଛି ନିଅନ୍ତି। କେହି ସିଧାସଳଖ ମାଆଙ୍କୁ ଜଣାନ୍ତି, ମା ତୁମର ମାୟା କଟାଇ ଦିଅ। ମା ଦେଖନ୍ତି ପୁଅ ମୋର ଶରଣାପନ୍ନ ହେଲାଣି, ତେଣୁ ମାୟା କାଟି ଦିଅନ୍ତି। ମା ହେଉଛନ୍ତି ସ୍ୱୟଂ ଯୋଗେଶ୍ୱରୀ, ଯୋଗ ମାୟା, ମହାମାୟା। ସେ ମାୟାର ଜାଲ କାଟି ଆମକୁ ନିଶ୍ଚିତ ରୂପେ ଉଦ୍ଧାର କରିପାରିବେ, କାରଣ ସେ ହିଁ ତ ମାୟାର ଜାଲ ଦେଇ ଆମମାନଙ୍କୁ ଆଚ୍ଛନ୍ନ କରି ରଖିଛନ୍ତି। ତାଙ୍କୁ ଆକୁଳ ହୋଇ ଡାକିଲେ ମାୟା କଟିଯାଏ, ସେତେବେଳେ ଯାଇ ସତ୍ୟ ଦର୍ଶନ ହୁଏ।
ଏହା କେତେ ସହଜ ବା କଠିନ ସାଧନା ଚିନ୍ତା କରିପାର, କେବଳ ତାଙ୍କରି ନାମ ନିଅ, କୁହ ମୋର କିଛି ନାହିଁ, ମୁଁ ତୁମର ଶରଣ ନେଉଛି, ସେଇଥିରେ ହିଁ ଜପତପର ଫଳ ମିଳିବ। ମୁଁ ଜିଜ୍ଞାସା କଲି, ଅନେକ ଦେବାଦେବୀ ତ ଅଛନ୍ତି, କାହାକୁ ମାନିବୁ? ଉତ୍ତର ମିଳିଲା, ଅନେକ ଦେବାଦେବୀ ଅଛନ୍ତି, କିନ୍ତୁ ଜଣକୁ ଧରି ଆଗେଇବାକୁ ହେବ। ଅନେକ ଦେବାଦେବୀ ଥିବାର ଉଦ୍ଦେଶ୍ୟ ହେଲା ମନୁଷ୍ୟ ଯାହାକୁ ହେଲେ ଗୋଟିକୁ ଧରି ଆଗେଇ ଯାଇପାରେ। ଗୋଟିଏରେ ଏକନିଷ୍ଠ ହୋଇ ରହିଲେ ଦିନେ ନା ଦିନେ ଇଷ୍ଟ ଦର୍ଶନ ହେବ। ସେଇଥିପାଇଁ କୁହାଯାଇଛି, ଆତ୍ମଦର୍ଶନ ଯଦି ସ୍ଥାୟୀ ଲାଭର କରାଯାଏ ତେବେ ବାହ୍ୟର ସମସ୍ତ ଚକ୍ଷୁରେ ଇଷ୍ଟ ଦର୍ଶନ ହେବ। ସେତେବେଳେ ଯେଉଁ ଜ୍ଞାନ ଲାଭ ହୁଏ ତାହା ବତାଇ ଦିଏ ଯେ ସବୁକିଛି ମଧ୍ୟରେ ମୁଁ, ସବୁରେ ତୁମେ। ଇଷ୍ଟ ଦେଖାଇ ଦିଅନ୍ତି, ଏ ଯେଉଁ ଛୋଟ ଆକୃତିରେ ମୁଁ ଏବଂ ଅସୀମ ମଧ୍ୟ ମୁଁ, ଯେଉଁଠି ସୀମା ନାହିଁ ସେଠି ମୁଁ ନିରାକାର। ସାଧକ ସେତେବେଳେ ଯାଇ ନିରାକାର ଅବସ୍ଥାକୁ ବୁଝିପାରେ। ଜ୍ଞାନ ବତାଇ ଦିଏ ବିଚାରର କୌଣସି ଆବଶ୍ୟକତା ନାହିଁ, ଯିଏ କାଳୀ ସିଏ ଦୁର୍ଗା, ସେଇ ବିଷ୍ଣୁ ସେଇ କୃଷ୍ଣ, ସିଏ ସବୁ, ସେ ହିଁ ସ୍ଥାବର, ସେ ହିଁ ଜଙ୍ଗମ। ସେତେବେଳେ ଦେଖାଯାଏ ଧର୍ମ ଧର୍ମ ଭିତରେ କୌଣସି ଫରକ ନାହିଁ, ମଣିଷ ମଣିଷ ଭିତରେ କୌଣସି ବୈଷମ୍ୟ ନାହିଁ, ସବୁ ଏକ। ଇଏ ହେଲା ବ୍ରହ୍ମଜ୍ଞାନ। କହିବା ଯେତେ ସହଜ, ଉପଲବ୍ଧି କରିବା ସେତିକି କଠିନ। ଅଧିକାଂଶ ଲୋକ ବହିର ଭାଷା କହନ୍ତି, ସେଥିରେ ସାର କିଛି ନାହିଁ। ତୁମକୁ କହିଦେଉଛି, ଲେକ୍ଚର ମାରିବନି, ଲୋକେ ଖରାପ କରିବେ, ଲୋକେ ଖରାପ ବୋଲି କହିବେ, ନିନ୍ଦା କରିବେ, କରନ୍ତୁ। ଲୋକଙ୍କ ପାଖରେ ବଡ଼ ହେବାକୁ ଯାଅ ନାହିଁ, ମାଆଙ୍କ ପାଖରେ ବଡ଼ ହୁଅ। ନିଜର ଜ୍ଞାନ ଆସିଲେ ଦେଖିବ ଏ ସମ୍ବନ୍ଧରେ ଢୋଲ ବଜାଇବାର ଆବଶ୍ୟକତା ନାହିଁ। କହିଲି, ଅନେକ ସମୟରେ ଭାବେ ଏ କାମଟି ଭଲ, ଏ କାମଟି ଖରାପ, ଏହାକୁ ମୁଁ କରିବି ନାହିଁ, ଅର୍ଥାତ୍ ସେହି କାମ କରିବାର ପ୍ରବଣତା ଦୂର ହୁଏ ନାହିଁ, ଏପରିକି ଟିକିଏ ସୁଯୋଗ ପାଇଲେ ପୁଣି ସେହି କାମ କରେ। ତାହେଲେ କ'ଣ ଧକ୍କା ଖାଇଲେ ଜ୍ଞାନ ହୁଏ? ସେ ଉତ୍ତର ଦେଲେ, ଦେଖ, ତୁମର ବିଦ୍ୟାର ଅଭିମାନ ଅଛି, ଧନର ଦମ୍ଭ ଅଛି, ଅନେକ ଶାସ୍ତ୍ର ପୁସ୍ତକ ପଢ଼ିଛ, ଏଇଥିରେ କ'ଣ ପ୍ରକୃତ ଜ୍ଞାନ ଲାଭ ହୁଏ? ତା ଯଦି ହେଉଥାନ୍ତା ତେବେ ଅନେକ ଶିକ୍ଷିତ ବ୍ୟକ୍ତି କେବେ ବି ଖରାପ କାମ କରନ୍ତି ନାହିଁ। ମୁଁ କହିଲି, କିନ୍ତୁ ଆମ ସମସ୍ତଙ୍କ ଭିତରେ ତ ଈଶ୍ୱର ଅଛନ୍ତି, ସେ କାହିଁକି ଆମକୁ ବିପଥ ଗମନରୁ ରକ୍ଷା କରୁନାହାନ୍ତି? ଉତ୍ତର ଦେଲେ, ଈଶ୍ୱର ଅଛନ୍ତି, ଏହା ସତ୍ୟ, କିନ୍ତୁ ସେ ନିର୍ବିକାର, ଗୁଣାତୀତ ଅବସ୍ଥାରେ ଅଛନ୍ତି, ସେ କେବଳ ମାତ୍ର ଦର୍ଶକ। ତୁମକୁ ଆଗରୁ କହିଛି, ସନ୍ତାନ ଯଦି ଖରାପ କାମରେ ସନ୍ତୁଷ୍ଟ ରହେ, ସେ ଭାବନ୍ତି ଏହାକୁ ତ ବିଚାର ବୁଦ୍ଧି ଦେଇଛି, ତା ନକରି ଇଏ ଯଦି ଏଥିରେ ସନ୍ତୁଷ୍ଟ ରହୁଛି ରହୁ। ଆଘାତ ସହ୍ୟ କରି ସନ୍ତାନ ଯେତେବେଳେ ଈଶ୍ୱରଙ୍କୁ ଡାକେ, ସେ ଉଦ୍ଧାରର ପଥ କହିଦିଅନ୍ତି। ଶିଶୁ ଯେତେବେଳେ ମାତୃଗର୍ଭରୁ ଭୂମିଷ୍ଠ ହୁଏ, ସେତେବେଳେ ସେ ବାହ୍ୟ ଆବହାୱା ସହିତ ପରିଚିତ ହୁଏ, ଇନ୍ଦ୍ରିୟ ଗୁଡ଼ିକ କାର୍ଯ୍ୟକାରୀ ହୁଅନ୍ତି, ସେମାନେ ଶାଖା ମିଳାଇ ଦିଅନ୍ତି। ଏଇ ଦେହ ଭିତରେ ସବୁ ଅଛି, ଏଇଠି ଅଛି ପାହାଡ଼, ଏଇଠି ଅଛି ପର୍ବତ, ନଦୀ ବନ ପର୍ବତ ସବୁକିଛି। ମୁଁ ହେଲି ଏଇ ରାଜ୍ୟର ରାଜା, ଯଦି ନିଜକୁ ଠିକ୍ ରଖିହେବ ତେବେ ଏଇ ଦେହ ଭିତରେ ହିଁ ରାଜାର ରାଜ୍ୟ ପାଇହେବ। ସେ ତ ଭିତରେ ହିଁ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ବାହ୍ୟ କାର୍ଯ୍ୟକ୍ରମ କରି ଘୋଡ଼େଇ ରଖିଛୁ। ବୁଝିନପାରି କିଛିଟା ଅସ୍ୱସ୍ତି ବୋଧ କଲି। ହଠାତ୍ ଦେଖିଲି ଜଣେ ଅନ୍ଧ ବ୍ୟକ୍ତି ଭିକ୍ଷା ମାଗି କହୁଛନ୍ତି, ଆଜି ଏକାଦଶୀ ତିଥିରେ କିଛି ଭିକ୍ଷା ଦିଅ ବାବା। ତାହାକୁ କିଛି ଦେଲି, କିନ୍ତୁ ଚମକି ଉଠିଲେ, ଆଜି ଏକାଦଶୀ? ପ୍ଲାଟଫର୍ମରୁ ଖବରକାଗଜ ଆଣି ତାରିଖ ଦେଖି ଚକ୍ଷୁ ସ୍ଥିର ହୋଇଗଲା, 3 ଦିନ ପରେ ମୁଁ ଏଠାକୁ ଫେରୁଛି। ମୁହୂର୍ତ୍ତକ ମଧ୍ୟରେ ଦାରୁଣ ଅସ୍ୱସ୍ତିରେ ମନ ଭରିଗଲା। ଗୁରୁଦେବ ହସି ଆସି ସୂଚାଇ ଦେଲେ, କହୁଥିଲେ ନା ସଙ୍କଟ ଆସିବ। କାତର ସ୍ୱରରେ କହିଲି, ଏବେ କ'ଣ ହେବ, ଘରେ ତ ମୋତେ ଖୋଜାଖୋଜି କରୁଥିବେ। ହସି ହସି ଉତ୍ତର ଦେଲେ, ତୁମେ ସତ୍କର୍ମରେ ବାହାରିଥିଲ, ମହାପୁରୁଷଙ୍କର ଦର୍ଶନ ହେଲା, ଏପରିକି କେଉଁଠାକୁ ଯାଇଥିଲ ସେ ସମ୍ପର୍କରେ ତୁମେ କୌତୂହଳ ମଧ୍ୟ ପ୍ରକାଶ କରିନ। ଯାହା ପାଇଛ ସେଥିରେ ସନ୍ତୁଷ୍ଟ ରହିଛ, ସେଥିରେ ମନ ଭରି ନେଇଛ, ଏହା ତ ପୁଣ୍ୟ କାର୍ଯ୍ୟ, ଏହାର ପ୍ରଭାବରେ କୌଣସି ଅସୁବିଧା ହେବ ନାହିଁ, ଆନନ୍ଦରେ ଘରକୁ ଯାଅ।
ଏତେ ସମୟ ସ୍ମୃତିଚାରଣ କରି ନୀରବ ରହିଲେ ଡକ୍ଟର ବାନାର୍ଜୀ। ମୁଁ ମନ୍ତ୍ରମୁଗ୍ଧ ହୋଇ ଶୁଣୁଥିଲି, କୌତୁହଳ ହୋଇ ଜିଜ୍ଞାସା କଲି। ତାପରେ ଡକ୍ଟର ବାନାର୍ଜୀ କହିଲେ, ଘରେ ପହଞ୍ଚି ଦେଖିଲି କେହି କିଛି ପଚାରୁନାହାନ୍ତି, ମୁଁ ଯେ ଘରେ ନଥିଲି ସେ ସମ୍ପର୍କରେ ମଧ୍ୟ ପଚାରୁନାହାନ୍ତି। ମୁଁ ମଧ୍ୟ ଚୁପ୍ ରହିଲି। ପରେ ଜାଣିପାରିଲି ଏ ସମୟ ଭିତରେ ମୁଁ ଘରର କାର୍ଯ୍ୟ ଯଥାବିଧି କରୁଥିଲି। ମଜୁମଦାର ଅବାକ ହୋଇଗଲି, ଇଏ ଈଶ୍ୱରଙ୍କର କି ବିଚିତ୍ର ଲୀଳା, ମୁଁ ବୁଝିପାରିଲି ନାହିଁ। ଏବେ ମଧ୍ୟ ମୋ ପାଖରେ ମୁଁ ଯାଇଥିବାର ସେ ଟ୍ରେନ୍ ଟିକେଟ୍ ଅଛି, ମୁଁ ଯେ ବାହାରକୁ ଯାଇଥିଲି ଏହା ତା'ର ବଡ଼ ପ୍ରମାଣ। କହୁ କହୁ ଡକ୍ଟର ବାନାର୍ଜୀଙ୍କର ଆଖି ସଜଳ ହୋଇଉଠିଲା। ମୁଁ ପ୍ରଶ୍ନ କଲି, ଆପଣ ଗୁରୁଦେବ ଜୀବନଶୈଳୀଙ୍କର ଜୀବନଶିଳ୍ପୀଙ୍କର ଦୈହିକ ପରିବର୍ତ୍ତନ କେବେ ଲକ୍ଷ୍ୟ କରିଛନ୍ତି? ଡକ୍ଟର ବାନାର୍ଜୀ କହିଲେ, ହଁ ଦେଖିଛି, ଦିନେ ସକାଳେ ତାଙ୍କ ଘରେ ପହଞ୍ଚିକରି ଦେଖିଲି କେହି ନାହାନ୍ତି। କଡ଼ା ହଲାଇବାରୁ ଭିତରୁ ଆବାଜ ଆସିଲା, କିଛି ସମୟ ପରେ ଦରଜା ଖୋଲିଲା, ଶରୀରର ରଙ୍ଗ ଲାଲ, ଚକ୍ଷୁରେ ଜଳ, ଜଣେ ଭଦ୍ରମହିଳା ପାଖରେ ବସିଥିବାର ଦେଖାଗଲା। ଗୁରୁଦେବ ପ୍ରାୟ ଉଲ୍ଲଙ୍ଘ, ଭଦ୍ରମହିଳା ଉଠୁଥାନ୍ତି। ଗୁରୁଦେବ କହିଲେ, ମା ବିଜୟରେ ଆସିବ ତ? ଉତ୍ତର ମିଳିଲା, ହଁ ଆସିବ, ଆସିବି ବୋଲି ତ ତୋତେ କହିସାରିଛି, ତୁ ବି ମୋ ପାଖକୁ ଯାଇପାରିବୁ, ଥରେ ଆସ, ମୋତେ ବାରମ୍ବାର ତୋ ପାଖକୁ ଆସିବାକୁ ପଡ଼ୁଛି। ସେ କହିଲେ, ହଁ ଯିବି। ତାପରେ ମୋତେ କହିଲେ, ଆସ ଆସ ବସ। ମୁଁ କହିଲି, ସେ ଯିବେ? ଉତ୍ତର ମିଳିଲା, ସେ ତ ଚାଲିଗଲେଣି। କ୍ରନ୍ଦନରେ ଭାଙ୍ଗି ପଡ଼ିଲେ, ବଜ୍ରାହତ ସମୟ ଅନୁଭବ କଲି, ଦେଖିଲି କେହି ନାହାନ୍ତି, ଅଥଚ ପ୍ରସ୍ଥାନ ପଥରେ ଯେ ମୁଁ ଛିଡ଼ା ହୋଇଥିଲି। ଧୀରେ ଧୀରେ ଗୁରୁଦେବଙ୍କ ଶରୀରର ଲାଲ ରଙ୍ଗ ସ୍ୱାଭାବିକ ହୋଇଆସିଲା, ବୁଝିପାରିଲି ଦେହର ଅଣୁପରିମାଣ ବଦଳିଗଲା। ଆଉ ଯିଏ ଆସିଥିଲେ ତାଙ୍କ କଥା ପଚାରନା ମଜୁମଦାର, ତାଙ୍କୁ ହିଁ ତ ମୁଁ ଖୋଜୁଛି। ଡକ୍ଟର ବାନାର୍ଜୀ କିଛି ସମୟ ନୀରବ ରହି ପୁଣି ଆରମ୍ଭ କଲେ, ଗୁରୁଦେବଙ୍କର କଥା ବୁଝିପାରିଛି ଭାଇ, ମନୁଷ୍ୟ କେବେ ହେଲେ ବି ଠିକ୍ ବାଟ ଧରିକିରି ଚାଲେ ନା, ଟିକିଏ ଜ୍ଞାନ ଲାଭ ହେଲେ ଭାବିନିଏ ବହୁତ ଜାଣିଗଲେଣି, ବହୁତ ପାଇଯାଇଛି। ସେତେବେଳେ ମନରେ ଆସେ ଗର୍ବ ଅହଙ୍କାର, ଅହଙ୍କାର ଯେତେ ବଢ଼େ ଜ୍ଞାନ ସେତେ କମେ, ଯେତେବେଳେ ଜ୍ଞାନର ପରିମାଣ ଖୁବ୍ କମିଯାଏ ସେତେବେଳେ ଆସେ ଆଘାତ, ଆଘାତ ପାଇ ସମ୍ବିତ ହରାଇ ବସେ, ପୁଣି ନୂଆ କରି ପଥ ଚାଲିବା ଆରମ୍ଭ କରେ। ମା କାହାକୁ ଛାଡ଼ନ୍ତି ନାହିଁ, ଆଖି କାନ ଖୋଲା ରଖିବାକୁ ହେବ, ପ୍ରତିଟି ଜିନିଷରୁ ଜ୍ଞାନ ଲାଭ କରିବାକୁ ହେବ, ସେହି ଜ୍ଞାନ ନିୟୋଜନ କରିବାକୁ ହେବ। ମନ ବଡ଼ କଠିନ ଜିନିଷ, ତାକୁ ଜୋର କରି ବଶୀଭୂତ କରାଯାଇପାରେ ନା, ପ୍ରଥମ ପ୍ରଥମ ହୁଏତ କରିହେବ, କିନ୍ତୁ ତାହାଦ୍ୱାରା ସ୍ନାୟୁରୁ ଚାପ ପଡ଼ିବ। ମନକୁ ସହଜ ଭାବରେ ଛାଡ଼ିଦିଅ, ଦେଖିବ ନିଜେ ନିଜେ ସଂଯତ ହେବ। ଖୋଜୁଥାଅ ଖୋଳୁଥାଅ ତ ଦେଖିବ ଜଳ ମିଳୁଛି କି ନାହିଁ, ପଥୁରିଆ ଜାଗାରେ ବିଳମ୍ବରେ ଜଳ ମିଳେ, ରହିଯା ନା, ଦିନେ ନିଶ୍ଚୟ ପାଇବ। ଆଉ ଯଦି ନଦୀ ବା ସମୁଦ୍ର ଅଞ୍ଚଳରେ ଖୋଜ, ଶୀଘ୍ର ଜଳ ମିଳିବ, ସେଇଥିପାଇଁ ତ ଖୋଜୁଛି। ଡକ୍ଟର ବାନାର୍ଜୀ ଚୁପ୍ ରହିଲେ। ଏହି ସମୟରେ ଗୋଟେ ଛୋଟ ଝିଅ ଆସି ଡକ୍ଟର ବାନାର୍ଜୀଙ୍କୁ କହିଲା, ବାବା ରାତି ହୋଇଗଲା, ଆଲୁଅ ଜଳେଇବି? ଚମକି ଉଠି ଡକ୍ଟର ବାନାର୍ଜୀ କହିଲେ, ହଁ ମା ଜାଳ, ଅନେକ ରାତି ହୋଇଯାଉଛି। ରାସ୍ତାକୁ ବାହାରି ପଡ଼ିଲି, ହଠାତ୍ ମୁଁ ଚମକି ପଡ଼ିଲି, ଏ ଝିଅଟି କିଏ? ଘର ଭିତରେ ତ କେହି ନଥିଲେ, ସେ ଆସିଲା କେଉଁଠୁ? କିଏ ଆସି କହିଲା ଆଲୋକ ଜଳାଇବି? ଫେରିବାର ଉପାୟ ନାହିଁ, ମୋ ଅନ୍ତର ଭିତରେ ଅନ୍ଧକାର, କିଏ ସେଠି ଆଲୁଅ ଜଳେଇବ?